ସଙ୍ଗମାନଙ୍କ ପାଖକୁ, ସେଥିରେ କିଛି ଗୋଟେ ଟ୍ରାନ୍ସପାରେନ୍ସି ରହିଲା ପରି ଲାଗୁନା। ଯାହାର ବିଲ୍ ଆଗରୁ 200 ଟଙ୍କା ଆସୁଥିଲା ତାକୁ ହଠାତ୍ 20,000 ଟଙ୍କାର ବିଲ୍, ଯାହାର ବିଲ୍ 5,000 ଟଙ୍କା ଆସୁଥିଲା ତାକୁ 5 ଲକ୍ଷ ଟଙ୍କାର ବିଲ୍, ଏହିପରି ଭାବରେ ଆସୁଛି। ହୁଏତ ସେଇଟା କୌଣସି ପ୍ରକାରର ମିଷ୍ଟେକ୍ ଯୋଗୁଁ ହେଉଥାଇପାରେ, କିନ୍ତୁ ଯଦି ସେମିତି ହୁଏ ତାହେଲେ ଲୋକେ ଯିବେ କାହା ପାଖକୁ? ସରକାରଙ୍କ ପାଖରେ ତା କମ୍ପାନୀ ଉପରେ କିଛି ଅଙ୍କୁଶ ଥିଲା ପରି ମନେ ହେଉନାହିଁ। ଜିଲ୍ଲାପାଳମାନେ ଏଥିରେ ଅସହାୟ। ଏଠି ରାଜଧାନୀରେ କାହା ପାଖକୁ ଲୋକ ଯିବେ, କାହାକୁ କମ୍ପ୍ଲେନ୍ କରିବେ? କାରଣ ଟାଟା ପାୱାର ଯେଉଁ ସେମାନେ ବ୍ୟବସ୍ଥା କରିଛନ୍ତି ସେଥିରେ କେହି ଫୋନ୍ ଉଠାନ୍ତି ନାହିଁ। ଏସବୁ ବିଭିନ୍ନ ସମସ୍ୟା ଭିତରେ ଲୋକମାନେ ହନ୍ତସନ୍ତ ହୋଇଗଲେଣି। ଏଇଟା ଗୋଟେ ବିଷମ ସମସ୍ୟା, ସାରା ଓଡ଼ିଶାର ସମସ୍ୟା। ତେଣୁ ଶକ୍ତିମନ୍ତ୍ରୀ ଏଇଟାକୁ ଏଡ଼େଇ ଦେବାଟା ଉଚିତ ହେବ ନାହିଁ। ସେ ୟା ପ୍ରତି ଦାୟିତ୍ୱବାନ ହୁଅନ୍ତୁ ଏବଂ ନିଜେ ତା'ର ସମୀକ୍ଷା କରନ୍ତୁ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବା ପାଇଁ ସୋମବାର ଦିନ ଧାର୍ଯ୍ୟ ହୋଇଛି ବୋଲି ଆମେ ଦେଖୁଛୁ, କିନ୍ତୁ ଶକ୍ତିମନ୍ତ୍ରୀ ମଧ୍ୟ ନିଜେ ଏଥିରେ ମୁଣ୍ଡ ପୁରାନ୍ତୁ ଏବଂ ଯାହା କିଛି ଯାହା ଆବଶ୍ୟକତା ଅଛି ତାହାକୁ ପୂରଣ କରନ୍ତୁ। ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଗତକାଲି ମନ୍ତ୍ରୀ ମଧ୍ୟ ମାନିଲେ ଯେ ଭିତ୍ତିଭୂମି ନାହିଁ 23 ବର୍ଷର ସରକାର, ଯଦି ବି ଭିତ୍ତିଭୂମି ନାହିଁ ତାପାଇଁ କ'ଣ ସରକାର ଦାୟୀ ନୁହଁ? ମନ୍ତ୍ରୀ ଖାଲି ନିଜେ ମାନିଛନ୍ତି ଭିତ୍ତିଭୂମି ପାଇଁ ସରକାର 1000 କୋଟି ଟଙ୍କାର ବ୍ୟବସ୍ଥା ବଜେଟ୍ରେ କରାଯାଇଛି। ମୁଁ ଯେତେବେଳେ ସରକାରରେ ଥିଲି ମୁଖ୍ୟ ଶାସନ ସଚିବ ହିସାବରେ, ସେହି ସମୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ଟ୍ରାନ୍ସଫର୍ମର ଲାଇନ୍ ଇତ୍ୟାଦି ସବଷ୍ଟେସନ୍ ଇତ୍ୟାଦି ପାଇଁ ବ୍ୟବସ୍ଥା କରାଯାଇଛି। ଏସବୁ ହେବା ସତ୍ତ୍ୱେ, ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ଟଙ୍କା ଦିଆଯାଇଥିବା ସତ୍ତ୍ୱେ ଲୋକେ କାହିଁକି ଏଭଳି ଅସୁବିଧା ଭୋଗ କରୁଛନ୍ତି ସେଇଟା ବୁଝି ହେଉନାହିଁ। ଏବଂ କେବେ ସେ ଭିତ୍ତିଭୂମି ସଜଡ଼ା ହେବ, କେତେ ଟଙ୍କା ସେଥିପାଇଁ ଦରକାର, ଏହା ଉପରେ ଗୋଟେ ଶ୍ୱେତପତ୍ର ବାହାର କରିବା ଦରକାର। ସରକାରଙ୍କ ପାଖରେ ସେତିକି ଅର୍ଥ ଅଛି କି ନାହିଁ? ଯଦି ସରକାରଙ୍କ ପାଖରେ ଅର୍ଥ ନାହିଁ ତାହେଲେ ଏତେ ବ୍ୟୟବହୁଳ ଏ ହକି ଷ୍ଟାଡ଼ିୟମ୍ ଟୁର୍ଣ୍ଣାମେଣ୍ଟ ଇତ୍ୟାଦି କରିବାର କ'ଣ ଆବଶ୍ୟକତା ଅଛି? ଯେତେବେଳେ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନି, ସେତେବେଳେ ଏମିତି ସାରା ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ଇଏ ସେଇ ଇତ୍ୟାଦିରେ ଟଙ୍କା ଖର୍ଚ୍ଚ କରିବାର କ'ଣ ଆବଶ୍ୟକତା ରହିଛି? କାହିଁକି ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି? ମୁଁ ତ ଭାବୁଛି ସରକାର ଯେତିକି ଦାୟିତ୍ୱବାନ ହେବା କଥା ହେଉନାହାନ୍ତି, ଲୋକମାନଙ୍କର ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ସରକାର ଭାବୁଛନ୍ତି ଯେ ତ ନିର୍ବାଚନ ପରେ ନିର୍ବାଚନ ହେଉଛି ଏବଂ ଅଧିକରୁ ଅଧିକ ଭୋଟ୍ ମିଳିଯାଉଛି, ତେଣୁ ଆଉ ଲୋକଙ୍କର ସମସ୍ୟା ବିଷୟରେ ବୁଝିବାର ଆବଶ୍ୟକତା କ'ଣ ଅଛି? ଯେହେତୁ ଦୀର୍ଘଦିନ ସରକାର ସେତେବେଳେ ମନମୁଖୀ, ମୁଁ ତ ଭାବୁଛି ସ୍ୱେଚ୍ଛାଚାରିତା ଖୁବ୍ ସୀମା ଅତିରିକ୍ତ ହୋଇଗଲାଣି। ସରକାର ଆଉ ଲୋକଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି, ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ କି ଇଚ୍ଛା ମଧ୍ୟ ନାହିଁ।